ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଆମେ ସମସ୍ତେ ଆଜି ଏକାଠି ହେଉଛୁ। ବର୍ତ୍ତମାନ ସରକାର ତାଙ୍କର ରାସ୍ତା କରନ୍ତୁ, ଆମର ସେଥିରେ ବାଧା ନାହିଁ। ଚଣ୍ଡିଖୋଲରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ଆସୁ। ଆମର କହିବା କଥା, ଦାବି ହେଉଛି, ସରକାର ଆମ ଦାବିକୁ ନିରୀକ୍ଷଣ କରି ଦେଖନ୍ତୁ। ଦୋଛକିରୁ ଅଠରବାଙ୍କି ମଧ୍ୟରେ ଆମର ସବୁ ବେସରକାରୀ ଜାଗା, ନିଜ ଜାଗାରେ ଆମେ କାଗଜପତ୍ର ପାଇଛୁ। ଆମର ସ୍ଥିତିବାନ ଜାଗା, ସରକାର ଠାରୁ କାଗଜପତ୍ର ନେଇ ଆମେ ଲୋନ୍ କରିକିରି ଏ ଘର ସବୁ କରିଛୁ, ଯେଉଁଟାକି ଆମର ବ୍ୟାଙ୍କ ଫାଇନାନ୍ସ ଆମର ଏବେ ଆପଣଙ୍କର ଅସୁବିଧା କ'ଣ ହେଉଛି? କୋଉଠି ତେଣୁ problem ହେଉଛି? ଅସୁବିଧା ହେଉଛି, ଯଦି ଆପଣ ବର୍ତ୍ତମାନ ଚଣ୍ଡିଖୋଲରୁ ଆଣୁଛନ୍ତି ପାରାଦ୍ୱୀପ ପର୍ଯ୍ୟନ୍ତ, ସେଇଟା ବୋଥ୍ ସାଇଡ଼୍ରେ ଆପଣଙ୍କ ରାସ୍ତା ହେଉଛି, ଯେଉଁଟାକି ଦୋଛକି ପର୍ଯ୍ୟନ୍ତ ପହଞ୍ଚିଲା ପରେ ଗୋଟିଏ ସାଇଡ଼୍ରେ କେନାଲ, ତାଳଦଣ୍ଡା କେନାଲ ଅଛି। ସେ ସେପଟରେ ଆଉ ରାସ୍ତା ନଯିବାରୁ ଆମର ଗୋଟିଏ ସାଇଡ଼୍ରେ ଆପଣ ଯଦି ବଢ଼େଇବେ, ତାହେଲେ ସେ ସବୁକୁ ମିଶାଇ, ସର୍ଭିସ୍ ରୋଡ଼ ସବୁ ମିଶାଇକିରି 100 ଫୁଟ ନେବା ସ୍ଥଳେ ଆମର ବର୍ତ୍ତମାନ ନିଜର ବ୍ୟବସାୟ ପ୍ରତିଷ୍ଠାନ ଏବଂ ସବୁ ହରାଇବାକୁ ପଡ଼ୁଛି। ଆମର ଜୀବିକା ଜୀବନ ସବୁ ଯାଉଛି, ଯେଉଁଟାକି ଆମେ ତା ଉପରେ ଲୋନ୍ କରି ଭବିଷ୍ୟତ ଆଶା ରଖି ଆମ ପିଲାମାନଙ୍କ, ଆମ ଭବିଷ୍ୟତକୁ ତିଆରି କରିବା ପାଇଁ ଆମେ ଚାହୁଁଥିବା ବେଳେ ବର୍ତ୍ତମାନ ସବୁ ଆମକୁ ହରାଇବାକୁ ପଡ଼ୁଛି। ଏ ବିଷୟରେ ଆପଣ କାହାକୁ ଜଣାଇଛନ୍ତି? ଏ ବାବଦରେ ଆମେ ସମସ୍ତ ସରକାରଙ୍କର ଅଫିସରଙ୍କ ସହିତ, କଲେକ୍ଟର ସହିତ, ତହସିଲଦାର ସହିତ, ଆପଣଙ୍କର ପ୍ରୋଜେକ୍ଟ ଡାଇରେକ୍ଟର ଏନ୍ଏଚ୍ ତାଙ୍କ ସହିତ କଣ୍ଟାକ୍ଟ କରିଛୁ, ସମସ୍ତଙ୍କୁ ଲେଖି ଦେଇଛୁ। ଏବଂ ଆମର ତା ସହିତ ଆମର ସରକାର ସ୍ତରରେ ଆମେ ଚିଫ୍ ମିନିଷ୍ଟର, ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଏବଂ ଆମର ଏଠି ଯେଉଁ ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର ଅଛନ୍ତି, ଆମର ନିଜର ଏଠି କନସର୍ନ ଏମ୍ଏଲ୍ଏ, ମିନିଷ୍ଟର, ତାଙ୍କୁ ବି ଆମେ ଯାଇ ଜଣେଇଛୁ। ଆଉ ଭାରତ ସରକାରଙ୍କର ପାର୍ଲାମେଣ୍ଟ ମେମ୍ବର ଓ ପାର୍ଲାମେଣ୍ଟ ବିଭୁ ତରେଇଙ୍କୁ ଆମେ ବି ସମସ୍ତ ଆପଣ ବିଷୟରେ ନୋଟିସଟା କେବେ ଜଣେଇଛୁ। ହେଇଥିଲା? ନୋଟିସଟା କେବେ ହେଇଥିଲା? ନୋଟିସ୍ ଆମର ହେଇଥିଲା ଜୁନ୍ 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 26 ତାରିଖ। ନୋଟିସରେ କ'ଣ ସବୁ ହେଇଥିଲା? ନୋଟିସରେ ସେମାନେ ଆମକୁ ଡିମାଣ୍ଡ କରିଛନ୍ତି ଯେ ଏଇଟା ଅନଅଥରାଇଜ୍ ଜାଗା, ଆପଣ 3 ଦିନ ଭିତରେ ଆମକୁ କିଛି ଡକୁମେଣ୍ଟ ଅଛି ପ୍ରଡ୍ୟୁସ୍ କରନ୍ତୁ, ନଚେତ ଆମେ 7 ଦିନ ଭିତରେ ଆପଣ ଭାଙ୍ଗି ଦିଅନ୍ତୁ। ଯଦି ନ ଭାଙ୍ଗିବେ, ଆମେ ଲିଗାଲ ଆକ୍ସନ୍ ନେବୁ, ତାପରେ ଆପଣଙ୍କ ଉପରେ ପେନାଲ୍ଟି ଚାର୍ଜ କରିବୁ। ଆପଣ କିଛି ତେଣୁ ତା ପରବର୍ତ୍ତୀ ଷ୍ଟେଜରେ ଆମେ ସମସ୍ତେ ଏକତ୍ରିତ ହୋଇ ଯାଇ ପ୍ରୋଜେକ୍ଟ ଡାଇରେକ୍ଟର ପାଖରେ ପହଞ୍ଚି ତାଙ୍କୁ ସବୁ ଅବଗତ କରାଇଲୁ ଯେ କି ଇଏ ଜମି ଆପଣଙ୍କର ନାହିଁ, ଏସବୁ ଆମ ନିଜସ୍ୱ ଜାଗା। ଆପଣ ସରକାର ରାଜସ୍ୱ ବିଭାଗକୁ ଏଥିରେ ସାମିଲ କରେଇକିରି ଆପଣ ଡିମାର୍କେଟ୍ କରନ୍ତୁ। ଆପଣଙ୍କର ଜାଗା କେତେ ଅଛି ନ ଅଛି, ସରକାର ରାଜସ୍ୱ ବିଭାଗ କହିବ। ତେଣୁ ଆପଣ ଯଦି ଜବରଦସ୍ତି ଆମ ଉପରେ କରିବେ, ଆମେ ବର୍ତ୍ତମାନ କେମିତି ଆପଣଙ୍କ ପାଖରେ ରେକର୍ଡ଼ କ'ଣ ଅଛି, ଆପଣ ଆମକୁ ଦେଖାନ୍ତୁ। ଏବେ କ'ଣ ଚାହୁଁଛନ୍ତି? ଏବେ ଆମେ ଚାହୁଁଛୁ ଯେ ଆମର ଏ ବଜାର, ଏ ଯେଉଁ ମାର୍କେଟ ଯେଉଁ ଗଢ଼ି ଉଠିଛି ଏଠି, ଶିଳ୍ପାଞ୍ଚଳ ଏରିଆରେ ସମସ୍ତେ ଆମ ଏଇ ବଜାର ଉପରେ ନିର୍ଭର କରି ରହୁଛନ୍ତି। ପାରାଦ୍ୱୀପ ପୋର୍ଟର ସେ ସୁବିଧା ନାହିଁ, ଅନ୍ୟ କେଉଁଠି ସେମିତି ଦୋକାନ ବଜାର ସୃଷ୍ଟି ହେଲା ଭଳିଆ ଜାଗା ବି ନାହିଁ। ତେଣୁ ୟା ଉପରେ ସମସ୍ତେ ନିର୍ଭରଶୀଳ। ଏ ଜାଗାକୁ ନ ଉଠାଯାଇ ଆପଣ ବିକଳ୍ପ ବ୍ୟବସ୍ଥା ସରକାରଙ୍କ ପାଖରେ ଆମେ ଅପିଲ କରୁଛୁ, ଯେଉଁଟାକି କେନାଲ ଆରପଟରେ, କେନାଲର ବାମ ସାଇଡ଼ରେ ଆପଣଙ୍କର 300ରୁ 400 ଫୁଟ ଓସାରର ଜାଗା ପଡ଼ି ରହିଛି। ସେ ଜାଗାରେ ସରକାର କାହାକୁ କିଛି କ୍ଷତିପୂରଣ ନ ଦେଇ, କାହାର ଧନ ଜୀବନ ନଷ୍ଟ ନ କରି, ଜନସାଧାରଣ ଅସନ୍ତୁଷ୍ଟ ହେବାର ନାହିଁ, ସେ ଜାଗାରେ ଆପଣ ରୋଡ଼ ବନେଇଲେ, ରୋଡ଼ କଲେ ଦୋଛକିରୁ ଅଠରବାଙ୍କି ପର୍ଯ୍ୟନ୍ତ ଗୋଟିଏ ମାତ୍ର ଫ୍ଲାଇଓଭର ଗଲେ ଆପଣ ସମସ୍ତଙ୍କର ଅସୁବିଧା ସବୁ ସୁବିଧାରେ ପରିଣତ ହେଇଯିବ। ସରକାର ଯଦି ନିଜ ଜିଦିରେ ଅଟଳ ରୁହନ୍ତି, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ କରାଯିବ, ନିଆଯିବ? ଆମେ କୋର୍ଟ ଅଫ୍ ଲରେ ଆମେ ଚିନ୍ତା କରିଛୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ମୋକଦ୍ଦମା ସ୍ତରରେ, ହାଇକୋର୍ଟ ମୋକଦ୍ଦମା ସ୍ତରରେ ଆମେ ଯାଇ ଅପିଲ କରିବୁ। ସରକାର ତାର ଜବାବ ଦିଅନ୍ତୁ। ଏଇଟା ଉଚିତ ମାର୍ଗରେ କରାଯାଉ ଏବଂ ଆଉ ଥରେ ଇନଭେଷ୍ଟିଗେସନ୍ କରାଯାଉ।